କ'ଣ ଆପଣମାନେ ଜାଣିଛନ୍ତି, ପିଆଜ ଏବଂ ରସୁଣ କାହିଁକି ଭଗବାନଙ୍କୁ ଅର୍ପଣ ବା ଭୋଗ କରାଯାଏ ନାହିଁ? କାରଣ ପିଆଜ ଏବଂ ରସୁଣ କୌଣସି ମଞ୍ଜିରୁ ଜନ୍ମ ହୋଇନାହିଁ। ଏହା ଏକ ରାକ୍ଷସର ରକ୍ତ ଏବଂ ଅମୃତର କିଛି ବୁନ୍ଦାରୁ ଜନ୍ମ ହୋଇଛି। ସମୁଦ୍ର ମନ୍ଥନ ବେଳେ ଯେତେବେଳେ ଅମୃତ କଳସ ବାହାରିଥିଲା, ରାକ୍ଷସ ଏବଂ ଭଗବାନଙ୍କ ମଧ୍ୟରେ ଯୁଦ୍ଧ ହେବା ପରିସ୍ଥିତି ଆସିଗଲା। ସେହି ସମୟରେ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରିଥିଲେ। ମୋହିନୀଙ୍କ ସୁନ୍ଦରତା ଦେଖି ସମସ୍ତ ଅସୁର ମୋହିତ ହୋଇଗଲେ ଏବଂ ମୋହିନୀ ଅମୃତ କେବଳ ଦେବତାମାନଙ୍କୁ ଦେବାକୁ ଲାଗିଲେ। ସମସ୍ତ ଅସୁରମାନଙ୍କ ମଧ୍ୟରେ ସୁରଭାନୁ ଥିଲେ ବହୁତ ଚାଲାକ। ଦେବତାଙ୍କ ରୂପ ଧାରଣ କରି ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଧ୍ୟରେ ବସିଗଲେ ଏବଂ ଅମୃତ ମଧ୍ୟ ପାନ କରିନେଲେ। ଦେବତାମାନେ ଯେତେବେଳେ ଜାଣିପାରିଲେ ଯେ ସେ ଦେବତା ନୁହେଁ, ଅସୁର ବୋଲି, ଭଗବାନ ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ରରେ ଅସୁରର ବଧ କରିଦେଲେ। ସେହି ରାକ୍ଷସର ମୁଣ୍ଡ ହେଲା ରାହୁ ଏବଂ ଶରୀର ହେଲା କେତୁ। ସେହି ସମୟରେ ରକ୍ତର କିଛି ବୁନ୍ଦା ପୃଥିବୀରେ ପଡ଼ିଗଲା, କିନ୍ତୁ ରକ୍ତରେ ଅମୃତ ମିଶିଥିଲା। ଯେଉଁ ଯେଉଁ ସ୍ଥାନରେ ରକ୍ତ ପଡ଼ିଥିଲା, ସେହି ସେହି ସ୍ଥାନରେ ପିଆଜ ଏବଂ ରସୁଣ ଜନ୍ମ ହେଲା। ସେଥିପାଇଁ ଏଥିରେ ଦୁଇ ଗୁଣ ରହୁଛି, ଅମୃତର ଅଂଶ, ଔଷଧୀୟ।